ଦେବା ବାଲେଶ୍ୱରରୁ ସମସ୍ୟା ଘେରରେ ବାଲେଶ୍ୱର ବସ୍ତାର ବ୍ଲକ ବାହାରଦା ପଞ୍ଚାୟତ ଜାତୀୟ ରାଜପଥରୁ ବାହାରଦା ଯିବା ପାଇଁ ଗୋଟିଏ ପୋଲ ରହିଛି, ହେଲେ ଦୀର୍ଘ ଦିନ ହେଲା ଏହାର ମରାମତି କାମ ମନ୍ଥରଗତିରେ ଚାଲୁଛି। ସେପଟେ ଗମନାଗମନ ପାଇଁ କୌଣସି ଅସ୍ଥାୟୀ ରାସ୍ତାଟିଏ ନିର୍ମାଣ ହୋଇପାରି ନାହିଁ, ଫଳରେ ଯାତାୟାତରେ ଅସୁବିଧା ଉପୁଜିଛି। ଏହାକୁ ନେଇ ଲୋକଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ଅଛୁ ବସ୍ତା ବ୍ଲକର, ଯେହେତୁ ଏଠିକାର ମୁଖ୍ୟ ସମସ୍ୟା ହେଉଛି ଦୀର୍ଘ ଦିନ ଧରି ପୋଲ କାମ ଚାଲିଛି, ରାସ୍ତାର ଯେଉଁ ଯୋଗାଯୋଗ ଅଛି ଯୋଗାଯୋଗରେ ବିଚ୍ଛେଦ ହେଉଛି ବାରମ୍ବାର, କାରଣ ତିନୋଟି ପୋଲ ପୂର୍ବରୁ କାମ ଚାଲୁଥିବା ବେଳେ ପୁଣି ଚତୁର୍ଥ ପୋଲ ଯେଉଁ ବାହାରଦା ଛକ ରହିଛି ସେ ପୋଲ ମଧ୍ୟ ଧସେଇ ଯାଇଛି, ଯାହାକୁ ନେଇ ପୁଣି କାମ ତ ଚାଲୁଛି କିନ୍ତୁ କାମ ଯେଉଁ ଏତେ ମନ୍ଥର ଗତିରେ ଚାଲୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଯେଉଁ ଦୀର୍ଘ ସମୟ ଧରି ଯେଉଁଭଳି ପୋଲ କାମ ଚାଲୁଛି, ଯାହାକୁ ନେଇ ଲୋକମାନଙ୍କର ଗମନାଗମନର ଅସୁବିଧା ହେଉଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ସମସ୍ୟା ରହୁଛି। ପ୍ରଥମେ ଆପଣଙ୍କୁ ଟିକେ ପଚାରିବି, କେତେ ଦିନ ହେଲା ପୋଲ ସବୁ ଆପଣଙ୍କର ଭାଙ୍ଗିଛି ଆଉ କେତେଟି ପୋଲ ଭାଙ୍ଗିଛି, କ'ଣ ତା ଦ୍ୱାରା ଅସୁବିଧା ହେଉଛି? ଦେଖନ୍ତୁ, ମଥାନୀ ବାଇପାସ୍ ପାଖରୁ ବସ୍ତା ବାଇପାସ୍ ପର୍ଯ୍ୟନ୍ତ ତା ମଝିରେ ରହିଛି ତିନିଟା ପୋଲ, ତିନିଟା ପୋଲ ଆଜିକି 2 ବର୍ଷ ପାଖାପାଖି ହେଇଯିବ ଭାଙ୍ଗିଲାଣି, କିନ୍ତୁ ସେ ପୋଲ ଆସ୍ତେ ଆସ୍ତେ ଯଦି ବି ବର୍ତ୍ତମାନ ସୁଦ୍ଧା ହେଇନାହିଁ ଠିକ୍ ଭାବରେ, କିନ୍ତୁ ଚଳିଲା ମୁତାବକ ହେଇଗଲାଣି। କିନ୍ତୁ ଦେଖନ୍ତୁ, ଏକାସାଥରେ ଟେଣ୍ଡର ବାହାରିଥିଲା କିନ୍ତୁ ବର୍ତ୍ତମାନ ବାହାରଦା ବଜାର ଯେଉଁ ପୋଲଟା ଅଛି ସେ ପୋଲଟା ବର୍ତ୍ତମାନ ସୁଦ୍ଧା ତୋଳ କାମ କିଛି ହେଇନାହିଁ, ଯାହାଫଳରେ କି ରାସ୍ତାକଡ଼ରେ ଥିବା ଗୋଟେ ପୋଲ ବାଇପାସ୍ ପୋଲ ଯେଉଁଟାକୁ ଆମର ଯିବା ଆସିବା ପାଇଁ ବସ୍ ଚଳାଚଳ କରୁଥିଲା ସେ ପୋଲଟା ସମ୍ପୂର୍ଣ୍ଣ ନାହିଁ, ଧସିଗଲା ନାହିଁ, ଯାହାଫଳରେ କି ବସ୍ ଚଳାଚଳ ବନ୍ଦ ହେଇଛି। ଲୋକମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ଯିବା ପାଇଁ ହେଲେ 2 କିଲୋମିଟର ଯାଇକି ସେଠି ବସ୍ ଧରିବା, ହାଇୱେ ଉପରେ ବସ୍ ଧରିବା ପାଇଁ ପଡ଼ୁଛି, ଯାହାଫଳରେ କି ଜନସାଧାରଣ ବହୁତ ଅସନ୍ତୁଷ୍ଟ ବର୍ତ୍ତମାନ ଆମର ଏଠି ହେଇଗଲୁଣି। କାମ ତ ଏଠି 4 ମାସ ହେଲାଣି, ଆମର ଏଠି ବାହାରଦା ବଜାରରେ ପ୍ରାୟ ଅଫିସ୍ ରହିଛି, ଏଠି କୋର୍ଟ ରହିଛି, ତହସିଲ ରହିଛି, ଥାନା ରହିଛି, ଇଲେକ୍ଟ୍ରିକ୍ ଅଫିସ୍ ଅଛି, ହସ୍ପିଟାଲ ଯିବା ନାଗି ରାସ୍ତା ବି ଏଇ ରାସ୍ତାଟା, ଲୋକମାନେ ଏତେ ଅସୁବିଧାରେ ପଡ଼ୁଛନ୍ତି, ରୋଗୀ ଚାଲି ଚାଲି ଯିବାକୁ ପଡ଼ୁଛି, ଯାହାର ପଇସା ଖର୍ଚ୍ଚ ହେଉନଥିଲା ବର୍ତ୍ତମାନ ତାକୁ 400-500 ପଇସା ଖର୍ଚ୍ଚ ପଡ଼ିବାକୁ କରିବାକୁ ପଡ଼ୁଛି। ଆଗାମୀ ଦିନରେ ଯଦି ରାସ୍ତା ଠିକ୍ ଭାବେ ନ ହୁଏ ଆମେ NH ଅବରୋଧକୁ ବି କରିବାକୁ ମନ ବାଧ୍ୟ କରି ହବୁ। ଆଉ ଯେଉଁ ବସ୍ ଅଛି ସେଗୁଡ଼ିକ ବର୍ତ୍ତମାନ କେଉଁଠି ରହୁଛି, କିଭଳି ଭାବରେ ଲୋକ ଯିବା ଆସିବା? ବସ୍ ତ ମଥାନି ବାଇପାସ୍ ନହେଲେ ଗାଞ୍ଚକ ବାଇପାସ୍, ଏଇ ଯେ 2-3 କିଲୋମିଟର ଡିଷ୍ଟାନ୍ସ ରହିଲା, ଲୋକ ଯାଇକିରି ସେଠି ଯାଇକି ବସ୍ ଚଢ଼ୁଛନ୍ତି, ବିଭିନ୍ନ ଅସୁବିଧା ହେଉଛି। ପୁଣି ସେଠୁ ଆସିବା ପାଇଁ ଖରାରେ ରୋଗୀ କିମ୍ବା ଭଲମନ୍ଦ ହ୍ୟାଣ୍ଡିକ୍ୟାପ୍ଡ ଯିଏ ବି ଲୋକ ଯିବା ଆସିବା କରୁଛନ୍ତି ଆଉ ସେମାନେ ଆସିପାରୁନାହାନ୍ତି, ତା ପାଇଁ ଟେମ୍ପୁ ବି ମିଳୁନାହିଁ, ଏଠି ତ ଷ୍ଟାଣ୍ଡ ନାହିଁ, ସେଟା ତ ଆଗରୁ ବସ୍ ଫସ୍ ରହୁନଥିଲା, ଆମର ତ ମୁଖ୍ୟ ରାସ୍ତାଟା ଏଇଟା ଥିଲା, ପୋଲ ଥାଇକି ପୋଲ ହେବା ତାର ଥିଲା, ପୁରା ପୋଲ ଭାଙ୍ଗି ଯାଇକି ପୋଲ କରିକି କ'ଣ ଲାଭ ହେଲା, ତେଣୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଯେ ଆପଣଙ୍କର ଏଠିକାର ଯେଉଁ କଣ୍ଟ୍ରାକ୍ଟର ଯେଉଁ ଆଜି ଦୀର୍ଘ ପ୍ରାୟ 6 ମାସ ହେଇଗଲା ପୁରା ମନ୍ଥର ଗତିରେ କାମ ଚଳାଇଛନ୍ତି, ଯେଉଁଟାକି ଏଥିରେ ସମ୍ପୃକ୍ତ ସରକାର ପ୍ରଶାସନ ଯନ୍ତ୍ରୀ ମନ୍ତ୍ରୀ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ କି ଆଜି ଆମେ ନାହିଁ ନଥିବା ଅସୁବିଧା ଭୋଗ କରୁଛୁ। ସୁବିଧା ମହିନ ଦେଖନ୍ତୁ, ଏଠି ରେଲୱେ ଷ୍ଟେସନ, ପୋଲିସ ଷ୍ଟେସନ, ତହସିଲ ଅଫିସ, ଫାୟାର ଷ୍ଟେସନ, ମାନେ ସବୁକିଛିକୁ କନେକ୍ସନ କୁପୁରିଟା କଟେଇ ଦେଉଛି। ମେନ୍ ଆମର କହିବା କଥା, ଆମର କିଛି ବି ଦରକାର ନାହିଁ, ଆମର ମେନ୍ ରାସ୍ତାଟା ଚାଲୁ ଠିକ୍ ହେବା ଦରକାର। ଏବେ କାମ ତ ଯାହା ନିମ୍ନମାନର ସିଏ କରିଯାଉଛି କରିଯିବ, ତାଙ୍କ ତ ଯେ ସରକାରୀ ଯେ ତା ଅଛ ମାନେ ଅଫିସର ମାନେ ଅଛନ୍ତି ସେଟା ବୁଝିବେ। ଆମର ମେନ୍ ଦରକାର 3 ଦିନ ଭିତରେ ଏ ରୋଡ଼ଟାକୁ ଚଲାଇବା ଦରକାର, ବସ୍ ଗାଡ଼ି ମଟର ଚାଲିବା ଦରକାର, ଆମର ଏଇଟା ମେନ୍ ପ୍ରସଙ୍ଗ ହେବା ଦରକାର, ନିଶ୍ଚିତ ଭାବରେ 3 ଦିନ ଚାଲିବା ଦରକାର। ଆଉ ସାର୍, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେଉଁ ପ୍ରଶାସନିକ ଟିକେ ଅବହେଳା ରହୁଛି ଯାହା ପାଇଁ ଏଭଳି ଅସୁବିଧା ଉପୁଜୁଛି? ଅବହେଳା ତ ସୁନିଶ୍ଚିତ, ଅବହେଳା ମାନେ ଟିକେ ନୁହେଁ, ଅବହେଳା ସେ ତଳୁ ମାନେ ଆକାଶ ଛୁଇଁ ଯାଇଛି, ଏଠିକା ଅବହେଳା ଆମେ କହିଲେ ନ ସରେ। ଯଦି ଏଇ ପ୍ରନ୍ତା ଠିକ୍ ଭାବେ କାମ ରାସ୍ତା ଆମକୁ ନ ଦିଆଯାଏ 3-4 ଦିନ ଭିତରେ ଆମେ ରାସ୍ତା ତ ସୁନିଶ୍ଚିତ ଅବରୋଧ କରିବୁ, ତା ସଙ୍ଗେ ସଙ୍ଗେ ଆମେ ବହୁ ପ୍ରକାରର ଲୋକଙ୍କୁ ଏଠି ଆସି ପହଞ୍ଚାଇବୁ। ଏଠାରେ ଆମର ଯିବା ଆସିବା ପୁରା ବନ୍ଦ ହେଇଯାଇଛି କହିଲେ ଚଳେ, ତେଣୁ ବସ୍ ପୁରା ଆମେ ବସ୍ ଚଢ଼ିବା ପାଇଁ ହେଲେ 1 କିଲୋମିଟର ଚାଲି NH ଉପରୁ ଯିବା ପାଇଁ ହେଉଛି। ମଥାନି ବାହାରଦା ବଜାର ଗାନ୍ଧୀ ଛକ ପୁରା ବେପାର ପୁରା ଠପ୍ ହେଇଛି, ସେ ତେଣୁ ତୁରନ୍ତ ଆମର ରାସ୍ତା ଦରକାର। ଯେଉଁଭଳି ଦାବି କରୁଥିଲେ ଯେହେତୁ ତାଙ୍କର ଯେଉଁ ଗମନାଗମନର ଆବଶ୍ୟକତା ରହିଛି ସେ ଗମନାଗମନଟି ଠପ୍ ହେଇଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୂର ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି ତାଙ୍କର ଯେଉଁ ବସ୍ ଯୋଗାଯୋଗ ପାଇଁ ବା ଦୂର ଯାତ୍ରା କରିବା ପାଇଁ, ସେମାନଙ୍କୁ ମଥାନି ବାଇପାସ୍ ବା ଯେଉଁ ବସ୍ତାର ଗାନ୍ଧୀ ଛକ ବାଇପାସ୍ ଅଛି ସେତେ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ତେଣୁ ଦୂର ଯେଉଁ ରାସ୍ତା ହେଇଯାଉଛି ତାଙ୍କ ପାଖରେ ସୁବିଧା ଅଛି, ରାସ୍ତା ଅଛି, କିନ୍ତୁ ଯେଉଁ ମନ୍ଥର ଗତିରେ ଅବହେଳା ପାଇଁ ମନ୍ଥର ଗତିରେ ଯେଉଁ କାମ ଚାଲିଛି ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି, ସେମାନେ ଦାବି କରୁଛନ୍ତି ବାରମ୍ବାର ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ, ତାଙ୍କର ଯେଉଁ ଅସୁବିଧା ଅସୁବିଧାକୁ ଦୂର କରାଯାଉ, ନହେଲେ ସେମାନେ ଆନ୍ଦୋଳନ ରାସ୍ତା ଆପଣେଇ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି।
ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ। दर्शक बंधु आपने बालेश्वर चित्र देखिले एवं आसतु आम आपको बड़म्बा नहीं जाऊँ। आज 12 घंटिया बड़म्बा बंद बड़म्बा वकिल संघ एवं सर्वदलीय कमिटी पक्षर बंद डाकरा दि जाए। राजस्व उपखंड मान्यता प्रदान दाबी में बंद डाकरा दि जाए। माणिया बंध फांडी को थानार मान्यता देवाक भी दाबी होती फल नरसिंहपुर बड़म्बा और बड़म्बार आठगढ़ कटक गाड़ी चलाचल व्याहत होता सूचना मिली। दलय कमिटी आह्वान क्रम आज बंद पालन कराई बंद को बड़म्बार साधारण जनसाधारण अकुंठ चित्त समर्थन कर हिंसा ना क्या चाप प्रयोग कर समस्त स्वतंत्रता बंद सफल हो आम आशा करूँ आम ये दाबी की सरकार मानदेवे शांतिपूर्ण भाव में करुच्छू कौन गंडगोल ना कि ना आम जनसाधारण आमको बहुत समर्थन दौर जदि समाधान न हुए आम आगामी दिन में तीव्रतर कर सरकारों पाखे उपस्थापन करहब ए विषय आम दाबी को हासिल करिया पर्यंत ए स्ट्राइक आउ बंद माने चालू रहइबो। तबे स्थिति केमिति रहिछि आंदोलन केमिति चालिछि ता जानिया पे आसंतु सीधा सळख आमे आपनको बड़म्बा नै जाउछु। सेठर अछन्ते हम प्रतिनिधि संतोष बारिक। संतोष, चारि गोटी दाबी रखा जाइछि, रास्ता उपरे टायर जाली अवरोध करा जाइछि, रास्ता बंद रहिछि, पिकेटिंग करा जाउछि एवं साधारण लोकंकर भी समर्थन मिलिछि। केमिति आखि सामनार चित्र देखुछन्ते हम विशेष भाबरे किभळि दाबी न्यूज 18 रे रखिया पई चाहिबे लोके देखु। जागृति बर्तमान चारि दफा दाबी नहीं बड़म्बा वकिल संघ एवं मिलित क्रियानुष्ठान कमिटी पक्षर बार घंटिया बंद डाकरा दी जाइए। बड़म्बा बार घंटिया बंद डाकरा दी जाइए। चारोटी मुख्य दाबी रही बड़म्बार सब जज कोर्ट प्रतिष्ठा एवं जो उपकारागार रही राजा राजुड़ा अमलर ताकू सरकार चक्रांत कर जो यहाँ बंद करने को चक्रांत कर प्रतिवाद कर माणिया बंध फांडी ताकू थानार मान्यता प्रदान बड़म्बा तहसिल को उपखंड राजस्व मानत्य दाबी नहीं चारोटी दाबी नहीं वर्तमान ठिकार वकिल संघ एवं क्रिया मिलित क्रियानुष्ठान कमिटी बार घंटिया बंद डाकरा दे बार घंटिया जो डाकरा को स्वतःवृत्त भाव में वर्तमान साधारण लोक यहाँ समर्थन कर आंदोलन सामिल होती गोटे प्रकार कह शांति श्रृंखलार सहित यह आंदोलन जारी रही जो जरूरी काम रही वर्तमान आंबुलांस जो परीक्षार्थी मानने छाड़ दौंस कि एक प्रकार कह गले नरसिंहपुर आठगड़ एवं बड़म्बार आठगड़ एवं बड़म्बार कटक गाड़ी चलाचल संपूर्ण भाव में ठप हो पड़ी। तेज आम सहित अच्छा वर्तमान वकिल संघर सभापति अच्छा हाथ में कैलाश जेना सहित आलोचना करवा कौन रही मुख्य दाबी कौन कहे आप प्रथम न्यूज 18 ओडिया को स्वागत कौन कहे कौन दाबी रही दाबी दीर्घ 20 वर्ष है बड़म्बार एक सब जज कोर्ट प्रतिष्ठा निमित्त बड़म्बा वकिल संघ तथा साधारण जनता दाबी कर से दाबी वर्तमान सुधा पूर्ण होना यठार मोर गोटे कहार कथा हो बड़म्बा गोटे गर्जात राज्य थिला 1305 मसीह ए राज्य प्रतिष्ठा होता राजा राजुड़ा शासन समय बड़म्बार एक हाइकोर्ट थिला एवं बलांगीर गर्जात मध्य गोटे हाइकोर्ट थिला सेतेले ओडिशार उच्च न्यायालय हाइकोर्ट प्रतिष्ठा होइ नथिला से समय बड़म्बा राजा एटे हाइकोर्ट रही विचार करथिले एवं बलांगीर ढेंकानाल मध्य गोटे गंडोल होता तार मध्य समाधान बड़म्बा हाइकोर्ट में बड़म्बा राजा विचार करते कि हाइकोर्ट परिवर्तन वर्तमान सुधा आम ये सब जज कोर्ट गोटे ना तेणु आम लोक बड़म्बार आठगड़ सब जज कोर्ट को दौड़ी बहुत हईराण होती तेणु आम लोक आठगड़ न जा बड़म्बार किभ भाव घर पाखे ना पाइबे से आंदोलन हो।